ଦେଶର ପ୍ରିମିୟମ ଇନଷ୍ଟିଚ୍ୟୁଟ୍ ଆଇଆଇଟି ପାଇଁ ଆଉ ଜେଇ ଆଡଭାନ୍ସ ଦେବାକୁ ପଡ଼ି ନପାରେ ଜେଇ ମେନ୍ ରାଙ୍କ ଅନୁଯାୟୀ ଆଇଆଇଟି ଓ ନିଟ୍ରେ ମିଳିବ ଆଡମିସନ୍। ସମାନ ପାଠ୍ୟକ୍ରମ ପାଇଁ ଦୁଇ ଦୁଇଟି ପ୍ରବେଶିକା ପରୀକ୍ଷା କରିବାର ଆବଶ୍ୟକତା ନାହିଁ। ଏହାକୁ ଲକ୍ଷ୍ୟ କରି ଆଇଆଇଟି କାଉନସିଲ୍ ପକ୍ଷରୁ ଏପରି ପ୍ରସ୍ତାବ ଦିଆଯାଇଛି। ଆସନ୍ତା ଶିକ୍ଷାବର୍ଷରୁ ଆଇଆଇଟି ପଢ଼ିବା ପାଇଁ ଛାତ୍ରଛାତ୍ରୀଙ୍କୁ ଜେଇ ଆଡଭାନ୍ସ ପରୀକ୍ଷା ଦେବାକୁ ପଡ଼ି ନପାରେ। ଜେଇ ମେନ୍ ର୍ୟାଙ୍କକୁ ନେଇ ଆଇଆଇଟି ଏବଂ ନିଟ୍ ଭଳି ଶିକ୍ଷାନୁଷ୍ଠାନରେ ମିଳିବ ଆଡମିସନ। 2019ରୁ ଏହି ନିୟମ ଲାଗୁ କରିବାକୁ ଆଇଆଇଟି କାଉନସିଲ୍ ପକ୍ଷରୁ ଏହି ପ୍ରସ୍ତାବ ଦିଆଯାଇଛି। ଜେଇ ଆଡଭାନ୍ସ ପରୀକ୍ଷା ଏବଂ ଏହାର କଟ୍ ଅଫ୍ ମାର୍କ ନେଇ ଦେଖାଦେଉଥିବା ସମସ୍ୟାକୁ ଆଖି ଆଗରେ ରଖି ଏଭଳି ନିଷ୍ପତ୍ତି ହୋଇଛି। ସେହିଭଳି ଇଞ୍ଜିନିୟରିଂ ଛାତ୍ରଛାତ୍ରୀଙ୍କୁ ଆଇଆଇଟିର ଅଭିଜ୍ଞତା ଦେବା, ସିଲାବସ୍ ପରିବର୍ତ୍ତନ ନେଇ ମଧ୍ୟ ଆଇଆଇଟି କାଉନସିଲ୍ ପ୍ରସ୍ତାବ ରଖିଛି। ଯେ ସ୍କ୍ରାପ୍ ହେବ ଜେଇ ଆଡଭାନ୍ସ ଏଣ୍ଟ୍ରାନ୍ସ ଫର୍ ଆଡମିସନ୍ ଟୁ ଆଇଆଇଟି, ତ ସେଇ ବେସିସ୍ରେ ଇଟ୍ ଫିଲ୍ସ ଜେଇ ମେନ୍ ଯେଉଁ ଏକ୍ଜାମିନେସନ୍ ହେଉଛି କଣ୍ଟ୍ରିରେ, ସେଇ ର୍ୟାଙ୍କ ବେସିସ୍ରେ ବହୁତ ଆଇଆଇଟି ଆଣ୍ଡ ଏନ୍ଆଇଟିଜ୍ରେ ଆଡମିସନ୍ ହୋଇଯିବ। ଆଡମିସନ୍ ପ୍ଲାଟଫର୍ମ ତ ଗୋଟେ ରହିଛି, ବଟ୍ ଦୁଇଟା ଡିଫରେଣ୍ଟ ଏଣ୍ଟ୍ରାନ୍ସରୁ ଆଡମିସନ୍ ହେଉଛି, ସୋ ଏଇଟା ମର୍ଜର ହୋଇଯାଇପାରେ, ଦେର୍ ଇଜ୍ ଏଭ୍ରି ପସିବିଲିଟି ଏଇ ଇସ୍ୟୁରେ ରହିଛି। ଆଣ୍ଡ ସେଇ କାଉନସିଲ୍ରେ ଏଜ୍ ପର୍ ଦ ମିଡ଼ିଆ ଯାହା ଇସ୍ୟୁଜ୍ ଆସିଛି, ଦେର୍ ଆର୍ ମେନି ଥିଙ୍ଗ୍ସ ଟୁ ବି ଚେଞ୍ଜଡ୍ ଇନ୍ କଣ୍ଟ୍ରି। କମ୍ ବ୍ୟବଧାନରେ ଦୁଇ ଦୁଇ ଥର ପରୀକ୍ଷା ଛାତ୍ରଛାତ୍ରୀଙ୍କ ପାଇଁ କଷ୍ଟକର। ଜେଇ ମେନ୍ ର୍ୟାଙ୍କ ଅନୁଯାୟୀ ଆଇଆଇଟିରେ ନାମ ଲେଖା ହେଲେ ଛାତ୍ରଛାତ୍ରୀ ପରୀକ୍ଷା ବୋଝରୁ ମୁକ୍ତ ହେବେ। ଏଭଳି ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ଶିକ୍ଷକ ଏବଂ ଅଭିଭାବକ। बच्चों को एक प्रॉफिट मिलेगा कि उनको एग्जाम का स्ट्रेस थोड़ा कम हो जाएगा, और जो पहले उनको दो एग्जाम क्वालिफाई करना पड़ता था, पहले जेई मेंस दिए, उसके बाद फिर उसके बाद जेई एडवांस का उनको टेंशन रहता था दो महीने का, लगभग 50 दिन का, तो अब थोड़ा जेई मेंस देने के बाद वो रिलैक्स हो जाएंगे और फुली कंसंट्रेट करेंगे एक एग्जाम के ऊपर, तो मे बी कि वो बेटर रिजल्ट भी करेंगे। आसंता अगस्त 21 तारीख रे କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରାଳୟ ଏବଂ ଆଇଆଇଟି କାଉନସିଲର୍ର ଏକ ବୈଠକ ବସୁଛି। ଆସନ୍ତା ବର୍ଷଠାରୁ କେଉଁ ପରୀକ୍ଷା ଲାଗୁ ହେବ ଏବଂ କ'ଣ ନୂଆ ପରିବର୍ତ୍ତନ ଆସିବ ତାହା ଧାର୍ଯ୍ୟ କରାଯିବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁଶୀଷ ଲୋଚନାଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।